ଆଜିର କଥା ଅନୁସାରେ ଆଉ ଗୋଟେ ବାନ୍ଧିଲା ଦି ଫୁଟ ଏଇଟା ରହିଲା କେତେ କେତେ ଫୁଟ ଗଲା ସାର୍ ଏଇଟା ଉପରକୁ ବାନ୍ଧିବ କେତେ ଫୁଟ ମୋ ଝିଅ ସେଇଠି ସେ ଲୁହାରେ ବାନ୍ଧିକି କେମିତି ଦେଇପାରିଲା ସମ୍ଭବ କେମିତି ଏଇଠାରେ ସୁଇସାଇଡ୍ କରିବ ମୋ ଝିଅ ଏସ୍ପି ମ୍ୟାଡ଼ାମଙ୍କର କଥା ଦେଖନ୍ତୁ ତାପରେ ସେଇଟା ଗଲା ସୁଇସାଇଡ୍ର କଥା ପଳେଇଲା ପରେ ତ ଝିଅ ଏମିତି ଲେଖିଲା ସେମିତି ଲେଖିଲା କହୁଛି ମନ ଇଚ୍ଛା କଥା ବନେଇକି ମୋତେ କହିବେ ରାତି ଅଧରେ ବାରଟା ରାତିକି ଆସିବେ ମୋ ଘରକୁ ସଠିକ୍ ପ୍ରତ୍ୟ ଦିଅନ୍ତୁ ନଶ୍ଚେତ୍ ମୁଁ କାହାକୁ ଛାଡ଼ିବି ଜାଣିଛନ୍ତି ସାର୍ ସଠିକ୍ ତଥ୍ୟ ଦିଅନ୍ତୁ ମୋ ଝିଅକୁ ନ୍ୟାୟ ଦିଅନ୍ତୁ ଆଜ୍ଞା ନ୍ୟାୟ ମିଳିଲେ ଯାଇ ମୋ ଝିଅର ଆତ୍ମାକୁ ଶାନ୍ତି ମିଳିବ ନହେଲେ ମୁଁ କାହାରିକୁ ଛାଡ଼ିବିନି ଏ ହେଉଛି ଗୋଟେ ମାଆର ଗୁହାରି ଯିଏ ନିଜ ବଢ଼ିଲା ଝିଅକୁ ହରାଇଛି ସେ ଜାଣିବାକୁ ଚାହୁଁଛି କେମିତି ଆଉ କେଉଁ ପରିସ୍ଥିତିରେ ମଲା ତା ଝିଅ କାହିଁକି ଶେଷ ଥର ପାଇଁ ତା ଝିଅକୁ ତାକୁ ଦେଖାଇ ଦିଆଗଲାନି ଦଶ ମାସ ଦଶ ଦିନ ଗର୍ଭ ଯନ୍ତ୍ରଣା ସହି କେତେ ଅଲିଅଳିରେ ବଢ଼ାଇଥିଲା ତା ଝିଅକୁ ହେଲେ ସବୁଦିନ ପାଇଁ ଆଖି ବୁଜି ଆରପାରିକୁ ଚାଲିଯାଇଛି ତା ଘରମଣି ଏ ହେଉଛି ଗଜପତି ଜିଲ୍ଲା ସଦର ମହକୁମା ପାରଲାଖିମୁଣ୍ଡି ନିକଟରେ ଥିବା ବେତାଗୁଡ଼ା ଜବାହାର ନବୋଦୟ ବିଦ୍ୟାଳୟ ପରିସରର ଦୃଶ୍ୟ ଆଜି ନିଜ ଝିଅକୁ ନ୍ୟାୟ ଦେବା ପାଇଁ ଜଣେ ମା ଏକାକୀ ଲଢ଼ିବାକୁ ପାଦ ବାହାର କରିଛି ପଦାକୁ ଗୋଟେ ମା ପାଇଁ ତା ସନ୍ତାନର ମୂଲ୍ୟ ଯେ କେତେ ତାହା ଆଜିର ଏ ଘଟଣା ସ୍ପଷ୍ଟ କରିଛି ସମଗ୍ର ଓଡ଼ିଶାରେ ଚର୍ଚ୍ଚାରେ ଥିବା ନବୋଦୟ ଛାତ୍ରୀ ସୌଦାମିନୀ ରୈତ ମୃତ୍ୟୁ ମାମଲା କିଛିଦିନ ହେବ ଥମିଥିଲା କିନ୍ତୁ ହଠାତ୍ ଗତକାଲି ମୃତ ଛାତ୍ରୀ ସୌଦାମିନୀଙ୍କ ମା ପାରଳାଖେମୁଣ୍ଡି ନବୋଦୟ ବିଦ୍ୟାଳୟରେ ପହଞ୍ଚି ନିଜ ଉଗ୍ର ରୂପ ଦେଖାଇଥିଲେ ପ୍ରଥମେ ବିଦ୍ୟାଳୟର କାର୍ଯ୍ୟାଳୟରେ ତାଲା ପକାଇବା ସହ ମୁଖ୍ୟ ଫାଟକରେ ବ୍ୟାନର ବାନ୍ଧି ଆନ୍ଦୋଳନ କରିବାକୁ କହିଥିଲେ ଉପସ୍ଥିତ ପୋଲିସ ଆକଟ କରିବାରୁ ଶୁଣନ୍ତୁ ଏ ମା ଜଣଙ୍କ କେମିତି ପ୍ରଶ୍ନ ପଚାରିଥିଲେ ପୋଲିସ ବାବୁଙ୍କୁ ଡାକ୍ତର କଣ ସିଏ କୋଟିଏ ଟଙ୍କା ବଳେଇ ଦେଲେ ସିଏ ଲେଖିଦବ ମୁଁ ବି ଲେଖିବିନି ମୁଁ କୋଟିଏ ଟଙ୍କା ବଳେଇଲେ ମୁଁ ଲେଖିବି ମୁଁ କହିଛି ବୋଲିକି ମୁଁ ଲେଖିବିନି ପଇସା ମିଳିଗଲା ପରେ ଲାଞ୍ଚ ନେଲା ପରେ ସବୁକିଛି ହାତ ଚେଞ୍ଜ କରିବ ଲେଖିବ କେତେ ଘଣ୍ଟା ସାର୍ ଲେଖିବା କେତେବେଳେ ଲାଗିବ ଇମିତି ଟଙ୍କା ବଳେଇ ଦେବେ ଇମିତି ଲେଖିଦେବେ ଜଣେ ଯଦି ଭୁଲ କଲା ତାର ପୁଣି ପରବର୍ତ୍ତୀ ଷ୍ଟେପ୍ ଅଛି ନା ଅଛି ଅଛି କିନ୍ତୁ ମୁଁ ଅପେକ୍ଷା କରିପାରିବିନି ଗୋଟେ ଝିଅର ଜୀବନ ପଳେଇଲେ କେତେ ଯେ କ'ଣ କେତେ କଷ୍ଟ ଆପଣ ଜାଣିଛନ୍ତି ଆପଣ ଗୋଟେ ପିଲାର ବାପା ହେଇଛନ୍ତି ଆପଣ ଜାଣିପାରୁନାହାନ୍ତି ଏତିକି କହୁଛନ୍ତି ଯିଏ କ୍ଷୀର ଦେଇଛି ଛୁଆକୁ ଯିଏ କ୍ଷୀର ଦେଇଛି ସିଏ ହିଁ ମନର କଥା ବୁଝି ଜାଣିଛନ୍ତି ତେବେ କେବଳ ଅଫିସ ରୁମ୍ରେ ତାଲା ପକାଇ ନଥିଲେ କମ୍ପ୍ୟୁଟର ରୁମ୍ ଓ ପରେ ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇଥିଲେ ଏପରିକି କ୍ଲାସ୍ କ୍ଲାସ୍ ବୁଲି ପିଲାଙ୍କୁ ତାଙ୍କ ଝିଅକୁ କିଏ ମାରିଛି ସତ କହିବାକୁ ହାତ ଯୋଡ଼ି ନିବେଦନ କରିଥିଲେ ଛାତ୍ରଛାତ୍ରୀଙ୍କୁ ବାଧା ଦେବାକୁ ମନା କରିବାରୁ ମହିଳା ପୋଲିସଙ୍କ ସହ ହାତାହାତି ଗାଳିଗୁଲଜ ମଧ୍ୟ ହୋଇଥିଲା ଶେଷରେ ବିଦ୍ୟାଳୟ କର୍ତ୍ତୃପକ୍ଷ ବାଧ୍ୟ ହୋଇ କୌଣସି ଚାରା ନ ପାଇ ସ୍କୁଲ ଛୁଟି କରିଦେଇଥିଲେ
ସବୁ ଛାତ୍ରଛାତ୍ରୀ ଓ କର୍ମଚାରୀ ବିଦ୍ୟାଳୟ ଫାଟକ ବାହାରକୁ ଯିବା ପରେ ମୃତ ସୌଦାମିନୀଙ୍କ ମା ସ୍କୁଲ ମୁଖ୍ୟ ଫାଟକରେ ତାଲା ପକାଇବା ସହ ଧାରଣାରେ ବସି ରହିଥିଲେ। ମୋର ପରିଚୟ ତ ନ ଦେଲେ ବି ଦୁନିଆ ଲୋକ ଜାଣିଛନ୍ତି ମୁଁ କିଏ, ସମସ୍ତେ ଜାଣିଛନ୍ତି ଚିହ୍ନିଛନ୍ତି, ଆଉ ମୋ ଝିଅକୁ ବି ଦୁଷ୍କର୍ମ କରିକି ମାରିଦେଇଛନ୍ତି ବୋଲିକି ଦୁନିଆ ଜାଣିଛି, କିନ୍ତୁ ଜିଲ୍ଲା ପ୍ରଶାସନ ଶୁଣୁନାହାନ୍ତି। ଏଇଟା ସୁଇସାଇଡ୍ ବୋଲିକି ମୋର ଝିଅର କୋଡ଼ା ଦେଖିକି ସୁଇସାଇଡ୍ କହୁଛନ୍ତି। ସୁଇସାଇଡ୍ କଲା ତ କେମିତି, କେଉଁ କାରଣରୁ ମୋ ଝିଅ ମରିଗଲା ସେଇଟା ବି ତ ମୋତେ କୁହନ୍ତୁ। 46 ଦିନ ବସିଲି ସତ, କ୍ରାଇମବ୍ରାଞ୍ଚ ପାଇଁ ତଦନ୍ତ ପାଇଁ ମୁଁ ବସିଥିଲି। କ୍ରାଇମବ୍ରାଞ୍ଚ ଆସିଲା ତଦନ୍ତ କଲା, କ'ଣ ତଦନ୍ତ କଲେ, କ'ଣ ତଦନ୍ତ କରିଛନ୍ତି ବର୍ତ୍ତମାନ ତ ମୋତେ କିଛି କହୁନାହାନ୍ତି। ମୋ ଗୋଟେ ନିରୀହ ଝିଅର ମା, ହେଇଟି ତାକୁ ପାଠ ପଢ଼ିବାକୁ ପଠାଇଥିଲି, ତାକୁ କାହିଁକି ଜୀବନରୁ ମାରିଦେଲେ। ଯଦି ମୋତେ କହିଥାନ୍ତେ ମୋ ଝିଅ ଯଦି ଦୁଷ୍ଟାମି କରୁଥିଲା ମୋତେ କହିଲେ ନାହିଁ, ମୁଁ ନେଇକି ଯାଇଥାନ୍ତି ଘରକୁ। କ'ଣ ପାଇଁ ମାରିଦେଲେ, କାହିଁକି ମାରିଲେ, କାହିଁକି ସେ ନିଜେ ମରିଲା କି ସେଇଟା ବି ମୋତେ କୁହନ୍ତୁ, କେଉଁ କାରଣରୁ ମରିଛି ମୋ ଝିଅ। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏମିତି ତାଲା ଝୁଲିବ, ଯେତେ ପର୍ଯ୍ୟନ୍ତ ମୋର ଝିଅର ନ୍ୟାୟ ମିଳିବନି ଏମିତି ନବୋଦୟ ବିଦ୍ୟାଳୟଟା ତାଲା ପଡ଼ିବ। କାହିଁକି ମୁଁ କେସ୍ କରୁଥିଲି, ପ୍ରିନ୍ସିପାଲ୍ ନାଁରେ କେସ୍ କରୁଥିଲି, ତାକୁ ଜେରାଉ କଲେ ନା? ରାତିରେ ଯିଏ କି ନାଇଟ୍ ୱାଚ୍ରେ ଥିଲେ ସେମାନଙ୍କ ନାଁରେ ମୁଁ କେସ୍ କରୁଥିଲି, କାହିଁ ସେମାନଙ୍କୁ ପଚରା ଉଚରା କଲେନି ପୋଲିସ? ପୋଲିସ ହାତରେ ସବୁ ଅଛି, ସବୁ ପ୍ରମାଣ ଅଛି, ପ୍ରମାଣ ଥାଇକି ବି ସେମାନେ ଲୁଚାଉଛନ୍ତି, କ'ଣ ପାଇଁ ଲୁଚାଇବେ? ଗୋଟେ ଝିଅର ନ୍ୟାୟ ପାଇଁ ବୋଲିକି ତା ମା ଧାରଣାରେ ବସିବ, ରାଲି କରିବ, ରାଲି କଲେ ହିଁ ନ୍ୟାୟ ମିଳିବ କି? କ'ଣ ଚିନ୍ତା କରୁଛନ୍ତି? ମୋର ବି ଚିନ୍ତା ଅଛି, ମୋର ବି ଚିନ୍ତା ଅଛି। ସେମାନେ କାହାର ପିଲା ହେଲେ ବି ସେଇଟା ମୋ ପିଲା ବୋଲି ଭାବିବି, ଯେହେତୁ ମୁଁ ଗୋଟେ ଛୁଆର ମା, ଯିଏ ଛୁଆର ମା ହେଇଥିବ ସିଏ ହିଁ କଷ୍ଟ ଜାଣିବ, ଯିଏ କି ମା କ୍ଷୀର ଦେଇଥିବ ଗୋଟେ ଛୁଆକୁ ସିଏ ହିଁ ଜାଣିପାରିବ ଦୁଃଖ, ଦୁଃଖ କ'ଣ, କଷ୍ଟ କ'ଣ। ମୁଁ ପିଲାମାନଙ୍କର ଅନିଷ୍ଟ କିଛି କରିବିନି, ପାଠ ସେମାନେ ଟିଚର ମାନେ ହିଁ ଜାଣିବେ, ପୋଲିସ ଜାଣିବେ। ପୋଲିସ ମୁଁ ଯାହାର ନାଁରେ କେସ୍ କରିଛି ପୋଲିସ ତା ଆରେଷ୍ଟ କରନ୍ତୁ, ନଚେତ୍ ଟିଚର ମାନଙ୍କୁ ଚାକିରିରୁ ବହିଷ୍କୃତ କରାଯାଉ, ନଚେତ୍ ସସ୍ପେଣ୍ଡ କରାଯାଉ ଟିଚର ମାନଙ୍କୁ, ନଚେତ୍ ମୋର ଝିଅର ଜୀଅନ୍ତା ଯେମିତି ଛାଡ଼ିଥିଲେ ମୋତେ ସେମିତି ଫେରନ୍ତୁ, ମୁଁ ଏଇଠୁ ଘୁଞ୍ଚିବି। ଆଜି ଗୋଟେ ଖବର ମିଳିଲା ଯେ ଜଣେ ଲେଡ଼ି ଆସିକି ନବୋଦୟ ବିଦ୍ୟାଳୟ ମଧ୍ୟରେ ବସିକି ଗେଟ୍ ବନ୍ଦ କରିବା ପାଇଁ କହୁଛନ୍ତି। ଏ କଥା ଶୁଣିଲା ପରେ ଆମେ ଆସିଲୁ ଦେଖିଲୁ, ତାଙ୍କୁ ବହୁତ ବୁଝାସୁଝା କଲୁ, ବୁଝାସୁଝା କଲା ପରେ ସେ ଆମ କଥା କିଛି ଶୁଣିଲେ ନାହିଁ ଏବଂ ଜିଦି ଧରିଲେ ଯେ ମୁଁ ଏଠି ତାଲା ପକାଇବି, ନହେଲେ ମୁଁ ମୋର ଯାହା କରିବା କଥା କରିବି। ଏହାପରେ ସେ ନିଜେ ସେଠି ତାଲା ପକାଇ ବ୍ୟାନର୍ ପକାଇ ବସିଛନ୍ତି। ସେଇଟା ଏହି ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି, କେସ୍ ହେଲା ପରେ ସେଇଟା କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି। ସୂଚନା ଥାଉ କି ଗତ ଫେବୃଆରୀ 19 ସୌଦାମିନୀ ରୈତ ନାମକ ନବମ ଶ୍ରେଣୀ ଛାତ୍ରୀଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଥିଲା। ତା ପରଦିନ ପରିବାର ବର୍ଗ ପାରଳାଖେମୁଣ୍ଡି ଥାନାରେ ଏକ ହତ୍ୟା ମାମଲା ରୁଜୁ କରିଥିଲେ। ପରେ ପାରଳାଖେମୁଣ୍ଡି ପୋଲିସ ତଦନ୍ତ ଆରମ୍ଭ କରିଥିଲା, କିନ୍ତୁ ପାରଳାଖେମୁଣ୍ଡି ପୋଲିସର ତଦନ୍ତରେ ଅସନ୍ତୋଷ ବ୍ୟକ୍ତ କରି ବାରମ୍ବାର ରାଲି ସହ ସିପିଆଇଏମ୍ ଦଳର ସାହାଯ୍ୟରେ 46 ଦିନ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଥିଲେ ମୃତ ଛାତ୍ରୀ ସୌଦାମିନୀ ରୈତଙ୍କ ମା। ଦାବି କରିଥିଲେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ। ଜୁନ୍ଠାରୁ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରାଗଲା, ହେଲେ ତଦନ୍ତର ରିପୋର୍ଟ ଏଯାଏଁ ତାଙ୍କୁ ସ୍ପଷ୍ଟ କରାଯାଇନାହିଁ। ଗୋଟେ ମା ଏକାକୀ ଲଢ଼ି ଚାଲିଛି ତା ଝିଅକୁ ନ୍ୟାୟ ଦେବା ପାଇଁ। ତେବେ ଆପଣ ହିଁ କୁହନ୍ତୁ, ଏ ମା'କୁ କ'ଣ ନ୍ୟାୟ ମିଳିବା ଉଚିତ ନୁହେଁ? ଏ ମା'କୁ କ'ଣ ତା ଝିଅର ମୃତ୍ୟୁର ଉଚିତ ସ୍ପଷ୍ଟୀକରଣ ମିଳିବା ଉଚିତ ନୁହେଁ? ଏ ମା ଆଣିଥିବା ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗକୁ ଥରେ ଗୁରୁତର ସହ ନେଇ ତଦନ୍ତ କରିବା କ'ଣ ଉଚିତ ନୁହେଁ? ତେବେ ଦେଖାଯାଉ କେବେ ମିଳୁଛି ଏଇ ମା'କୁ ନ୍ୟାୟ। ଗଜପତିରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।